ସତରେ କ'ଣ ଏ ଭାଇ ଜଣକ ଏତେ ବଡ଼ ଭୁଲ କରିଥିଲେ ଯେ ତାକୁ ସାଧାରଣ ଲୋକମାନେ ପିଟି ପିଟି ତାକୁ ମାରିଦେଲେ? ସେ ଯଦି ଆପଣଙ୍କ ପିଲା ହେଇଥାନ୍ତା ତ? ଗୋଟେ ମାଆର କୋଳରୁ ଗୋଟେ ପିଲାକୁ ଅଲଗା କରିଦେଲେ, ଗୋଟେ ମାଆକୁ ସନ୍ତାନ ଶୂନ୍ୟ କରିଦେଲେ। ସେ ମାଆ ଯେଉଁ କାନ୍ଦୁଛି, ସେ ମାଆର ଯେଉଁ ଲୁହ ଦେଖନ୍ତୁ। ଏ ପିଲା ଜଣକ କେତେ ମାନେ ପୁରା ଭିକ ମାଗୁଛି, ମୋ ବାପା, ବଡ଼ ବାପା ଡାକିକି ଭିକ ମାଗୁଛି, ଦାଦା ଦାଦି ଡାକିକି ଏତେ ଭିକ ମାଗୁଛି। ମୁଁ କ'ଣ କରିଛି ବୁଝିବା, ଏ କରିବା, ସେ କରିବା, କିନ୍ତୁ ତଥାପି ତାକୁ ଭାଷା କହିକି ଏମିତି ବାଡ଼ିରେ ପିଟୁଛନ୍ତି ଦେଖନ୍ତୁ। ସତରେ ସେ କ'ଣ ଏତେ ବଡ଼ ଭୁଲ କରିଥିଲା? କ'ଣ ଏ ସାଧାରଣ ଜନତା ମାନେ ଆଇନକୁ ହାତକୁ ନେଇ ଠିକ୍ କଲେ? ଆଉ ସେ ଝିଅମାନେ ଯେଉଁ କମ୍ପ୍ଲେନ୍ କରିଛନ୍ତି, ଯେଉଁ ଝିଅମାନଙ୍କୁ ଅସଦାଚରଣ କରୁଥିଲେ, ସେମାନଙ୍କ ବାଇଟ୍ ଆପଣମାନେ ସବୁ ଶୁଣିଥିବେ। ସେ ବାଇଟ୍ ଶୁଣିଲା ପରେ ମୋତେ ଲାଗୁଛି ଏ ପିଲାଙ୍କ ପ୍ରତି ଭୁଲ ହେଇଛି। ତ ସେ ବାଇଟ୍ରେ ଯେଉଁମାନେ ସେ ଯେଉଁ ଭଳିଆ କଥାବାର୍ତ୍ତା କରୁଛନ୍ତି, ଦୁଇ ପ୍ରକାର କଥାବାର୍ତ୍ତା, ଇଏ ସେ ଲୋକ ଗୋଟେ ପ୍ରକାର କଥାବାର୍ତ୍ତା କରୁଛି, ଇଏ ଝିଅ ଦୁଇଟା ଗୋଟେ ଅଲଗା ଅଲଗା କଥାବାର୍ତ୍ତା କରୁଛି। ସତରେ କ'ଣ ସେ ଏମିତି ଭୁଲ କରିଥିଲା? ତାକୁ ଏମିତି ପିଟି ପିଟି ମାରିଦେଲ, ବହୁତ ଦୁଃଖ ଲାଗୁଛି। ଆଇନକୁ ମାନେ ଆଇନ ବୋଲି ଗୋଟେ ଜିନିଷ ଆଉ ନାହିଁ। ତା ପୂର୍ବରୁ ଗୋଟେ ଭିଡ଼ିଓ ଦେଖିଥିବେ, ପୁରୀର ଗୋଟେ ଲୋକକୁ କେମିତି ମାରିକି ତା ଉପରେ ଗାଡ଼ି ଚଢ଼େଇକି ନେଉଥିଲେ।